ଦେଖେଇବୁ ଆମେ ମାନେ ଅଡିଟ୍ କରିବେ ଆପଣମାନେ, କାହିଁକିନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ଜନ ଅଡିଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲାରୁ ସିଧାସଳଖ ଭାବରେ ଔପଦା ବ୍ଲକ ଆସିବେ, ପାଖାପାଖି 60 କିଲୋମିଟର, ଆଉ ସେଇଠୁ ପୁଣି ପାଖାପାଖି 10-15 କିଲୋମିଟର ଆସିଲା ପରେ ଆପଣ ମୋ ପଛପଟେ ଦେଖୁଥିବା ପାହାଡ଼ ପାଖରେ ପହଞ୍ଚିବେ। ଆଉ ମୋର ଏଇ ପଛପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ହେଉଛି ଦେବଗିରି ପାହାଡ଼। ଏ ପାଖାପାଖି ଯଦି କହିବା ଔପଦା ବ୍ଲକରୁ ଆମେ 10 କିଲୋମିଟର ଆସିଲା ପରେ ଏଇ ପାହାଡ଼ର ପାଦଦେଶରେ ପହଞ୍ଚିଛୁ। ଆଉ ଏଇଠୁ ଆମେ ଆମର ଗାଡ଼ି ରଖିଦେଇଛୁ, ବାଇକ୍ ରଖିଦେଇଛୁ। ଏଇଠୁ ଆମେ ପାଖାପାଖି 2-3 କିଲୋମିଟର ପଦଯାତ୍ରା ଭରିବୁ। ଏବଂ ସେଇଠି ଯେଉଁ ପିଣ୍ଡାବସା ଗାଁ ରହିଛି, ସେ ଭିତରେ ଯେଉଁ ପିଣ୍ଡାବସା ଗାଁ ରହିଛି, ପିଣ୍ଡାବସା ଗାଁକୁ ଯାଉଛୁ। ସେଇଠି 25-30 ପରିବାର ରହୁଛନ୍ତି, ସେମାନେ କେମିତି ଚଳନ୍ତି ଏଇ ପାହାଡ଼ ଭିତରେ ଏବଂ କେମିତି ତାଙ୍କର ସବୁ ସୁବିଧା ପହଞ୍ଚିଛି କି ନାହିଁ। ସରକାର ଅନେକ ଯୋଜନାର କଥା କୁହନ୍ତି, ଅନେକ ଯୋଜନା ଲୋକଙ୍କ ପାଖରେ ସହରଠାରୁ, ଜିଲ୍ଲାଠାରୁ, ଗାଁଠାରୁ ଆରମ୍ଭ କରିକି ଉପାନ୍ତରେ ପହଞ୍ଚୁଛି ବୋଲି ସରକାର କଥା କୁହନ୍ତି। ତେବେ ପ୍ରକୃତରେ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି ନାହିଁ, ଏସବୁ ଜିନିଷକୁ ଆଜି ଆମର ଅଧ୍ୟାୟରେ ପରଖିବା। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଚାଲି ଚାଲି ଯାଉଥିବା ବେଳେ ଦେଖିବାକୁ ମିଳୁଛି ଜଙ୍ଗଲରେ ଅନେକ ଶାଳ ଗଛର ମାତ୍ରା ଅଧିକ ରହିଛି ଏବଂ ଲୋକ ଏଠି ପୁଟୁଳି କରିକରି ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛି ଶାଳ ପତ୍ର, ହୁଏତ ଲୋକେ ଏଠି ତୋଳୁଛନ୍ତି ଏବଂ ଏଇଠି ରଖୁଛନ୍ତି। ଏଇ ପତ୍ରରୁ କେତେ ତାଙ୍କର ରୋଜଗାର ହେଉଛି, କେମିତି ଚଳୁଛନ୍ତି, ଏସବୁ ଜିନିଷକୁ ଗାଁ ଭିତରକୁ ଯିବା ଆହୁରି ପରଖିବା। ଯଦି ରାସ୍ତାରେ କିଛି ଲୋକ ମିଳିଯାଉଛନ୍ତି ଆମେ ତାଙ୍କ ସହିତ ବି ଆଲୋଚନା କରିବା। ହଁ, ସେଇ ପତ୍ର ତୋଳୁଛ? କେଉଁ ପତ୍ର? ଶାଳ ପତ୍ର? କ'ଣ ବନଉଛ ଏଥିରେ? ଏ ଖଲି ସିଲଉଛି। ସିଲଉଛ? କେମିତି ବିକ୍ରି କେଉଁଠି କରୁଛ? ଏ ଗାଁର ଡିପୁ ହେଇଛି। ଡିପୁ କରାହେଇଛି। ଡିପୁ କରାହେଇଛି ମାନେ ଖାଲି ପତ୍ର ଦିଅ ନା ଖଲି ବନେଇକି ପୁରା ଦିଅ? ଖଲି ସିଲେଇ କରିକି ଦିଆଯାଏ। ଆଚ୍ଛା, ଗାଁ କେତେ କିଲୋମିଟର ଏଠୁ ପାଖାପାଖି ହବ? ଆମ ଗାଁ ଏଇ ବାଟ। ଆଚ୍ଛା, ତମେ ସେ ପାଖ ଗାଁର ଲୋକ? ଆଉ ପିଣ୍ଡାବସା ଗାଁଟା ତାଙ୍କ ସେପଟେ ତୁଳନ୍ତି? ସେପଟେ ତୁଳନ୍ତି ନାଇଁ, ମାନେ ଭାଗ ହେଇଯାଇଛ। ହଁ, ମାସେ କେତେ କ'ଣ ରୋଜଗାର, କେତେ କ'ଣ ପଇସା ହୁଏ? ଆଇ ତ 7ଟାରେ ଆସିନୁ, ଯିମୁ 3ଟାରେ। 7ଟାରୁ ତୋଳୁଛ 3ଟାରେ? ଖରା ତ ପ୍ରବଳ। ଆଉ ପାଣି ଆଣିକି ଆସିଛୁ? ଆଚ୍ଛା, ଆଉ ଖାଇବା ପିଇବା? ଖାଏ ମୁଁ ଯାଇକି ଘର କତିରେ, ଆଉ କ'ଣ ଖାଇବୁ ଏଠି? ଆଚ୍ଛା, ଏଠି ତୋଳୁଛ କେତେ ପତ୍ର ଦିନକୁ ତୋଳୁଛ? 400-500 ଏରକମ ନେବୁ। ଏମିତି ନେବ? ଆଉ ପୁଣି କେମିତି ଶୁଖଉଛ, ତୋଳୁଛ କ'ଣ କେମିତି? ଦିନର 400-300 ଏରକମ ସିଲେଇ ହେବ। ସିଲେଇ ହେବ ତାହେଲେ କେତେ ଟଙ୍କା? 200 ହେଉଛି ଦିନକୁ। ଇଏ ଦେଖୁଥିଲେ ଯେ ଇଏ ହେଉଛନ୍ତି ପାଖ ଗାଁର ଲୋକ, ଏଇ ତଳପଟ ଗାଁ ଯେଉଁ ରହିଛି, ପାହାଡ଼ର ତଳପଟ ଗାଁର ଲୋକ। କିନ୍ତୁ ପିଣ୍ଡାବସା ଗାଁର ଲୋକେ ମଧ୍ୟ ଯାହା ମାଉସୀ କହୁଥିଲେ କି ସେମାନେ ପାହାଡ଼ ସେପଟେ ତୋଳନ୍ତି ପତ୍ର ଏବଂ ଜୀବନଯାପନ କରନ୍ତି। ମାସକୁ ଏମିତି ଯଦି ଦେଖିବା 5-6 ହଜାର ଟଙ୍କା ପତ୍ର ତୋଳା ସମୟରେ ଇନକମ୍ ହୁଏ। କିନ୍ତୁ ଗୋଟିଏ କଥା, ଏଠି ଏଇ ଯେଉଁ ଖରା, ପ୍ରବଳ ଖରାରେ ନିଜର ପେଟ ପାଇଁ ଏମାନେ ରୋଜଗାର କରୁଛନ୍ତି। ଆମେ ଆହୁରି ଗାଁକୁ ଯିବା, ଆହୁରି ଭିତରକୁ ଯିବା। ରାସ୍ତା ପୁରା ପାହାଡ଼ ଅତିକ୍ରମ କରିବାକୁ ପଡ଼ିବ, ଗାଁରେ ପହଞ୍ଚିବାକୁ ପଡ଼ିବ। ପାଦ ଥକି ଯାଉଛି ଆମର, କିନ୍ତୁ ଏଇଠି ଗୋଟେ କଥା କହିବି, ଯେତେବେଳେ ଗାଁ ଲୋକ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ସେ ହସ୍ପିଟାଲ ହୁଅନ୍ତୁ କି ଗାଁର ଛୁଆମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, କେମିତି ଯାଉଥିବେ ଥରେ ଅନୁମାନ ଲଗାନ୍ତୁ। କିଛି ସମୟର ଥକା ମେଣ୍ଟେଇବା ପରେ ପୁଣି ଆମେ ଏଠୁ ଯାତ୍ରା ଭରିବା, ଗାଁ ଭିତରକୁ ଯିବା। ପାଖାପାଖି 3 କିଲୋମିଟର ଚାଲିଲା ପରେ ଆମେ ଗାଁରେ ପହଞ୍ଚି ସାରିଛୁ, ଆଉ ଗାଁ ଭିତରକୁ ଆମେ ଏବେ ପ୍ରବେଶ କରୁଛୁ।
ପାହାଡ଼ ପର୍ବତ ଦେଇକି ଯିବା ଆସିବା ବେଶ କଷ୍ଟକର। ମୋତେ ତ ଲାଗୁଛି ଆମେ କହୁ କି ଓଡ଼ିଶାର ବିଭିନ୍ନ ଜାଗା ଯେଉଁ ରହିଛି, ବିଚ୍ଛିନ୍ନାଞ୍ଚଳ ରହିଛି, ଉପାନ୍ତ ଇଲାକା ରହିଛି, ଇଏ ବି ଗୋଟେ ବାଲେଶ୍ୱର ଜିଲ୍ଲାର ଗୋଟେ ଉପାନ୍ତ ଇଲାକା ଯେଉଁଠି ଲୋକେ ଏଭଳି ଭାବରେ ରହୁଛନ୍ତି। ଆମେ ଗାଁ ଭିତରକୁ ଯିବା। ହାତୀ ଜାଗା କୋଉଠି ପାଇଲେ ହାତୀ ଭୟ ହଉଛି ଗୋଟେ ହାତୀ ପଲ ଫଲ ଯାହା ଖାଇଗଲେ ନା ଯାହା ଖାଇଲେ ଆଉ କିଛି ନାହିଁ। ଆମର ଚାଷବାସ ତ କିଛି କରେଇ ଦେଲେନି। ତାହେଲେ କ'ଣ କରୁଛନ୍ତି? କ'ଣ ରୋଜଗାର ବାଟ? କ'ଣ ରୋଜଗାର ବାଟ ମାନେ ସେ ତଳ ଯାଇକି ହେଉଛି ବକରାର ଚାଷ କରିକି ଏମିତି ଚାଉଳ ପାଉଳ କରିକି ସେପଟେ ସବୁ ପତଳି କରିକି ଦାନ କରିକି ଚାଉଳ କରିକି ସବୁ ସିଆଡ଼ୁ ଗୋଟେ ଗୋଟେ କରିକି ହେଉଛି କିଏ 10 କିଲୋ କିଏ 15 କିଲୋ ଏରୁ ଡେଲି ଯାଇକି ଘିନି ଆସୁଛନ୍ତି। ସେପଟେ ଘିନି ଆସୁଛନ୍ତି ନା? ମାନେ ପଇସା କେମିତି ଇନକମ୍ କରନ୍ତି? ପତ୍ର ଆମେ ଆସିଲା ବେଳେ ଦେଖୁଥିଲୁ କିଛି ପତ୍ର ପତ୍ର ଯେଉଁ ତୋଳିକି ଆଣିକି ହେଉଛି ଏଇ ଯେଉଁ କଲି ସିଲେଇ କରିକି ହେଉଛି ଶୁକେଇବେ, ଶୁକେଇକି ହେଉଛି ପତ୍ରର ଜାଙ୍କିବେ, ଜାଙ୍କି ସିଧା କରିକି ହେଉଛି ବାନ୍ଧିକି ନେଇକି ଯିବେ ହେଉଛି ଗୋଟେ ଗୋଟେ କରି ସବୁ ଏଇଟା ଡିପୋ ହେଉଛି ସେଇ ସେଇଠି ବିକ୍ରି କରୁଛନ୍ତି। ମୋ ସାର୍ ଆଉ ଗୋଟେ କଥା ମୁଁ କହିବି, ତମେ ଗାଁରେ କେତେ ବର୍ଷ ହେଲାଣି? ରହିଲିଣି 60 ବର୍ଷ ହେଲା। ଆଗରୁ କେଉଁଠି ଥିଲେ? ମୁଁ ଥିଲି ଜାରିଆପାଳ। ସେଇଠୁ ଏଠୁ କେମିତି ଆସିଲେ? ଆମେ ଆସିଲୁ ବୋଲି ଦେଖିଲୁ ଏଠୁ ଭଲ ସୁବିଧା ଅଛି। ସେତେବେଳେ ହାତୀ ଥିଲେନି, ହାତୀ କୌଣସି ଜିନିଷ ଥିଲେନି, ଚାଷ ଭଲ ହେଉଥିଲା ଦେଖିକି ଚାଷ। ଆମ ଲୋକ ବି ଏଠି ଥିଲେ ସେତେବେଳେ, ଆଗରୁ ଯେଉଁ କଂଗ୍ରେସ ଅମଳର ସେଇଠି ସବୁ ତାଙ୍କୁ ଜାଗା ଦେଇଥିଲା, ସେଇ ଜାଗାରେ ସେ ଥିଲେ। ମୁଁ କହିଲି ଯାଉଛି ସେଇଠି ରହିବି, ମୋର ପରିବାର ଟିକେ କୁଟୁମ ଆଉ 4ଟା ପୁଅ ଥିଲେ, ମୁଁ ସେଠି ଦେଖିଲି ମୋର ଅସୁବିଧା ହେବ, ତାହେଲେ ମୁଁ ସେ ଫାଙ୍କା ଜାଗାକୁ ଯାଇ ଅନ୍ୟ ରହିଲେ ଛୁଆ ପିଲା ରହିବେ ଆସିକି ପହଞ୍ଚିନି। ଆସିକି ପହଞ୍ଚିଲା ପରେ 10 ବର୍ଷ ପରେ 60 ବର୍ଷ ମୁଁ ଆସିନି, 10 ବର୍ଷ ପରେ ଭଲ କାମ ହେଲା, ଆମେ ରବି ଫସଲ କରି ଚଳିଲୁ। ଏଇ ଯେଉଁ ହାତୀ ଆସିଗଲେ ଆଉ ହାତୀ ପରେ ଆଉ କିଛି କରିପାରିନି। ମୁଁ ସାର୍ ଏବେ ତୁମକୁ କେତେ ବର୍ଷ ହେଲାଣି? 91 ବର୍ଷ। 91 ବର୍ଷରେ ପୁରା ଫିଟ୍ ଅଛ? ଫିଟ୍ ଅଛି ମା, ସେଟା ହେଉଛି କର୍ମ କଥା। ଛୁଆ ମୋର ବୁଢ଼ା ହେଇକି ଚଳିଲୁ। ଆଚ୍ଛା, ଏଇ ଯେଉଁ ପାହାଡ଼, ଯେଉଁ ଏଡ଼େ ବଡ଼ ପାହାଡ଼, ତମେ ଡେଲି ଚଢ଼ା ଉତରା ତମେ କରୁଛ? ମୁଁ କରୁଛି, ଯାଉଛି ଆସୁଛି ବାଡ଼ି ଖଣ୍ଡେ ଭାଙ୍ଗି ଚାଲିଲି। ମୋ ସାର୍ ଗାଁ ପାହାଡ଼କୁ କାଟିକି ରାସ୍ତା କରିବା ଲୋକଙ୍କ ପାଇଁ ହଉନି ନା? ସରକାର କରୁନାହାନ୍ତି ନା କ'ଣ? ସରକାର କରୁନାହାନ୍ତି, ସରକାର କରୁନାହାନ୍ତି, ଆମେ ବହୁତ କହିନୁ, ବହୁତ ଆପତ୍ତି ଚାଲିଲାଣି, କଲେକ୍ଟର ବନ୍ଦ ଗଲାଣି, କଲେକ୍ଟର ବି ଶୁଣୁନାହାନ୍ତି, ରାସ୍ତା ବାଟେ ବି ଆସିବା କଥା ବେଟେଇ ପଞ୍ଚେ ସେ ରାସ୍ତା ବି ଆସିପାରୁନି, ନାଲିଗୁଡ଼ି ରାସ୍ତା ଟିକେ ଦେଲେ ହୁଅନ୍ତା, ଏଠି ସ୍କୁଲ ହେଲା, ଆଲୋ ନାହିଁ, ଇଲେକ୍ଟ୍ରି ନାହିଁ, କିଛି ପାଣି ନାହିଁ, ଅସୁବିଧା ସୁବିଧା ସବୁଟା ବି ଅସୁବିଧା। ଡେଲିଭରି ପେସେଣ୍ଟ ବୋଇକି ନେଇଯାଉଛି ବୋଝର ପିଲା ଛୁଆ ମଉସା କେମିତି କ'ଣ କରୁଛନ୍ତି? ସ୍କୁଲ ଏତେ କେତେ କ୍ଲାସ୍ ଯାଏଁ ଅଛି? ପଞ୍ଚମ ପଞ୍ଚ ଅଛି। ପାଣି ପାଇଁ ତ ମଉସା ଖରା ମାସ ମୁଁ ଜଳ ହିଁ ତ ଜୀବନ, ଜଳ ହିଁ ଜୀବନ, ଜଳ ତ ନାହିଁ ଜଳ ନାହିଁ, ସେ ଦୁଇଟା ଚଳିଲେ ଜଳ ହେବନି। ଏଇ ବୈଶାଖ ଚୈତ ମାସ ହେଇଗଲା, ଚୈତ ମାସ ଭିତରେ ପାଣି ବନ୍ଦ ହେଇଯିବ, ଗୋଟେ ଘଣ୍ଟାର ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଇନ୍ ଦେଇକି ବସିଯିବେ, ଜଳ ମଧ୍ୟ ହେଲେ ନେଇକି ଯିବେ, ନହେଲେ ଜଳଟା ବି ଅସୁବିଧା ଅଛି। ସରପଞ୍ଚ, ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଗଲା, ଆସିଥିଲେ ସରପଞ୍ଚ ଗାଁକୁ? ହଁ ଆସିଥିଲେ। କ'ଣ କହିଲେ? କହିଲା ହଉ ଆମେ କରିଦେବା, ଜଳ ହେବ ସବୁ ହେବ, ଆଉ ଲାଇନ୍ ଜଳ ଆସିବ, ଏମିତି ସବୁ କହୁଛନ୍ତି। ତାହେଲେ ସେ କହିକି ଯାଉଛନ୍ତି ଲାଇନ୍ ଜଳ ଆସୁଛି ନା, ରାସ୍ତା ତ ନାହିଁ, ଇଲେକ୍ଟ୍ରି ନାହିଁ, କିଛି ନାହିଁ, ଆଉ ଲାଇନ୍ ଜଳ କେମିତି ଆସିବ? ଆଜ୍ଞା, ଧର ଗୋଟେ ଦେଶ ବିଦେଶର ଖବର ଜାଣିବା ପାଇଁ ହେଲା କି କ'ଣ ହେଲା, କେମିତି କ'ଣ କରୁଛନ୍ତି ସେ ସମୟରେ? ରେଡ଼ିଓକୁ ଆମେ ନିର୍ଭର କରି ରହୁଛି। ଆଚ୍ଛା, ଏବେ ବି ରେଡ଼ିଓରେ ଅଛନ୍ତି? ଆଜ୍ଞା। ଏଠି ଗୋଟେ କଥା କହିବି କି ଆଜି ବି ଏ ଗାଁରେ ରେଡ଼ିଓ ବଞ୍ଚିଛି। ଗୋଟିଏ ପଟେ ଆମେ କହୁଛେ ରେଡ଼ିଓ ଧୀରେ ଧୀରେ ଲୋକଙ୍କ ପାଖରୁ ହଜିଯାଇଛି, କିନ୍ତୁ ଏ ଗାଁର ଲୋକେ ଆଜି ବି ରେଡ଼ିଓ ଶୁଣୁଛନ୍ତି, କାହିଁକି ନା ଦୀର୍ଘ ବର୍ଷ ଧରିକି ଏ ଗାଁରେ ବିଜୁଳି ନାହିଁ, ତେଣୁକରି ସେମାନେ ରେଡ଼ିଓକୁ ଭରସା କରିକି ଅଛନ୍ତି। ଏଇଠି ଆମେ ଆଶା ରଖିବୁ ଯେଉଁ ବି ସରକାରୀ ବାବୁ କୁହନ୍ତୁ ବାଲେଶ୍ୱର ଜିଲ୍ଲାର, କି ଅଫିସର କୁହନ୍ତୁ ବା ନେତା ମନ୍ତ୍ରୀ, ଯିଏ ବି ରିପୋର୍ଟ ଦେଖୁଛନ୍ତି, ଅନ୍ତତଃ ଏମାନଙ୍କ ପାଇଁ ଟିକେ ବିଜୁଳିର ବ୍ୟବସ୍ଥା ପ୍ରଥମେ କରନ୍ତୁ। ଚାଷୀ କହିଲେ ଏଠି ବର୍ଷେ ଉଠିବାକୁ
2 ବର୍ଷ ପଡ଼ିଆ, କାହିଁକି ନା ଏଠି ଜଳସେଚନର ସେମିତି କିଛି ସୁବିଧା ନାହିଁ। ଚାଷୀ ଜମି କଥା ଛାଡ଼, ଏଠି ପିଇବା ପାଣି ମୁନ୍ଦାକ ପାଇଁ ଏ ଗାଁର ସ୍ତ୍ରୀ ଲୋକମାନେ ଡହଳ ବିକଳ। ବାସ କହିଲେ ଏଠି ମାଟି ଛପରର ଚାଳ ଘର, କେତେବେଳେ ଅଧା ଅଧା ଜଳା କାଠଗଣ୍ଡିକୁ ଟାଙ୍ଗିଆରେ ଚିରି ପକାଏ ତ ପୁଣି କେତେବେଳେ ସୂର୍ଯ୍ୟଙ୍କୁ ଚାହିଁ ମୁଣ୍ଡରେ ଗାମୁଛା ଭିଡ଼ି ପକାଏ ଗାଁଟିର ମୁହଁରେ ବନ୍ଧା ପଡ଼ିଥିବା ଏ ମାଟିର ମଣିଷ। ଗାଁ ଭିତରେ ବୁଲୁ ବୁଲୁ ଆମେ ପହଞ୍ଚି ସାରିଛି ଜଣଙ୍କ ଘରେ, ଆଉ ଦେଖୁଥିବେ କେମିତି ଚିତ୍ର ରହିଛି ଗାଁର। ସବୁବେଳେ ଗାଁର ଚିତ୍ର ହିଁ ମନଲୋଭା ରହିଥାଏ, ଯେତେ କଂକ୍ରିଟ୍ ସହରରେ ରୁହନ୍ତୁ ଯାହା ରୁହନ୍ତୁ, କିନ୍ତୁ ଗାଁର ଚିତ୍ର ସବୁଠୁ ବଢ଼ିଆ ରହିଥାଏ। ଦିଦି କ'ଣ ରୋଷେଇ ଚାଲିଛି ନା କ'ଣ? ସ୍କୁଲ ଯାଇଥିଲ? ସ୍କୁଲରେ କ'ଣ କାମ କରୁଛ? ମାନେ ନିଆଁ ପାଇଁ କ'ଣ ଅପେକ୍ଷା କରିଛ ନା ଲଗେଇବ ବି? ନା, ଗାଁ ଲୋକ ଟିକେ ଜାଣିବେନି, ମୁଁ ତା ପାଖ ଟିକେ କହିଲା ଆଣିବି ଆଉ ଆଣିଲେ ରୋଷେଇ କରିବି। ସବୁଦିନ ଚାଲେ ନା କ'ଣ? ନା ମୋର ଆଜି ନାହିଁ, ନିହାତି ମୁଁ ଡିଆସିଲି ଆଣିଥାଏ, ଆଜି କାଲି ହାଟରୁ ମନେ ପଡ଼ିଲାନି, ମୁଁ ଆଣିପାରିଲି ନାହିଁ ଆଉ। ଆଚ୍ଛା, ମାନେ ଡିଆସିଲି ଆସିଲେ ହାଟରୁ ନିଆଁ ଜଳିବ, ନହେଲେ ପାଖ ଘରୁ ନିଆଁ ଆଣିକି ଜଳା ହବ? ଆମେ ପାଣି କଥା ଶୁଣିଥିଲୁ, ପାଣି ମିଳୁନି ବୋଲି, କିନ୍ତୁ ନିଆଁ ବି ମିଳୁନି, ମାନେ ଅଗ୍ନିର ବି ଅଭାବ ଏଠି। ତମେ ଯୋଉ କହିଲ ମୁଁ ସ୍କୁଲକୁ ଯାଉଛି, ମାନେ ସ୍କୁଲରେ କ'ଣ କାମ କର ନା? ରୋଷେଇ କରୁଛ? ଆଚ୍ଛା, ଦରମା ଠିକ ଟାଇମରେ ମିଳିଯାଏ? ମାସରେ 1000 ଟଙ୍କା ମିଳୁଛି ଆଉ। ମାସରେ 1000 ଟଙ୍କା ମିଳୁଛି, ଟାଇମରେ ମିଳିଯାଏ? ପୁଣି ଭତ୍ତା ପାଉଛ? କୋଉ ଭତ୍ତା ପାଉଛ? ପଞ୍ଚାୟତ, ମାନେ କୋଉ ଭତ୍ତା? ବିଧବା ଭତ୍ତା। ଆଚ୍ଛା, ଏ ଯୋଉ ଘରେ ପିଲା ଛୁଆ କେତେ ଜଣ? କଣ ମୋର ପିଲା ହଉଛନ୍ତି 2 ଝିଅ 3 ପୁଅ 4। ଆଚ୍ଛା, ସମସ୍ତେ ଏଇଠି ରୁହନ୍ତି ନା ବାହାରେ? ବାହାରକୁ 2 ପୁଅ ଯାଇଛନ୍ତି, ସ୍କୁଲର 2 ଝିଅଟେ ପୁଅଟେ ଅଛନ୍ତି। ଆଚ୍ଛା, ବାହାରକୁ ଯୋଉମାନେ ଯାଇଛନ୍ତି ସେମାନେ କଣ କରନ୍ତି? କାମ କରନ୍ତି, କମ୍ପାନୀ କାମରେ ଯାଇଛନ୍ତି। କେତେ କଣ ମାନେ ସେଠୁ ସେମାନେ ପଇସା ପଠାନ୍ତି ନା କଣ? ହଁ ପଠାନ୍ତି, ତାଙ୍କର ଦରମା ରଖିକି ସେମାନେ ଖାଇକି ପଠାନ୍ତି। ପିଲା ଛୁଆ ସବୁ ବାହାରେ ରହୁଛନ୍ତି, ମନେ ପଡ଼େନି ତାଙ୍କ କଥା? ମନେ ପଡ଼ିବ, ମା ହେଇକି ଗର୍ଭଧାରୀ ମା ଗୋଟେ ଛୁଆମାନଙ୍କର ଯାଇକି ବାହାରେ ରହିବେ ନିହାତି ମନେ ପଡ଼ିବ। ଆଉ ଏ ରୋଷେଇ ଛଡ଼ା ଆଉ କ'ଣ କ'ଣ କାମ କର, ରୋଜଗାର ପାଇଁ କ'ଣ କାମ କର? ରୋଜଗାର ଆମର କିଛି ରୋଜଗାର ନାହିଁ, ଯାହା ସେ ବଣବୁଦା ପତ୍ର 2 ଆଣି ତୋଳିମୁ, ପତ୍ର ତୋଳିକି। ଆଚ୍ଛା, ଯୋଉ କହିଲ ପତ୍ର ତୋଳିକି ତାକୁ ଶୁଖେଇକି, ଆମେ ଆସିଲା ବେଳେ ବି ଦେଖୁଥିଲୁ ବହୁତ ଲୋକ ପତ୍ର ତୋଳୁଥିଲେ। ଆଉ ଜଙ୍ଗଲୀ ଜାତ ଫଳ କ'ଣ କ'ଣ ମିଳେ? ବଡ କିଛି ଫଳ ମିଳିପାରିନି ତୁ ନା, ଏଇଖିଣା ସେଇ ଫୁଲ ଫୁଲ ଦୁନିଆ ରକମ ଫୁଲ ଫୁଟିଥିବ ବଣର, କୋଉଠି ଫୁଟୁକୁଡ଼ି, କୋଉଠି ଆଉ ଅଶୋକ ଫୁଲ, କାଇ, ଆମେ ଏଇଗୁଡା ଆଣି ଆଣି ଖାଉ। କାଇ? ହଁ, କୋଉ କାଇ? ପତୁଆ ପତୁଆ ବାନ୍ଧିଥିବ ଗଛର ସେଇ ସେ କାଇ। ହଁ, ତାକୁ କ'ଣ କର? ସେଗୁଡ଼ା ଖରାଦିନରେ ଝାଡ଼ିକି ତାର ଭାତ ଥିବ, ଅଣ୍ଡା ବନେଇକି, କାଇ ଅଣ୍ଡା ବନେଇକି ଭାତ ରକମ ହେଇଥିବ, ସେଗୁଡ଼ା ଟିକେ ଆଣିକି ଭାଜିକି ତରକାରୀ ନ ପାଇମୁ, ଅସୁବିଧା ସୁବିଧାର ତରକାରୀ ଯଦି ନ ପାଇମୁ ସେଇଟା ତୁ କାଇ ଭଜା, ଯେଉଁଟା କାଇଟା ଭଜା ଆଣିକି ଭାଜିକି ଖାଇବୁ। ଏଇ ସମୟରେ କ'ଣ ଅଁଳା ହୁଏ? ହଁ ହଁ, ଅଁଳା ଫଳ ହେଇଛି ଆମ ବାଡ଼ିରେ ହେଇଥିଲା, 2 ଖାଇବ କି ଦିଦି? ଅଁଳା? ହଁ, କଷା ଲାଗିବନି ତ? ନା, ଖଟା ଖଟା ଲାଗିବ, ଲୁଣ ସହିତ ଖାଇବ, ଆଣୁ ମୁଁ 2 ଆସ ଓ ଆଣ, ତାହେଲେ ଦେଖିବା ତମ ଅଁଳା, ତମ ବାଡ଼ି ଅଁଳା, ବାଡ଼ି ଅଁଳା। ଏଇଠି ଗୋଟେ କଥା ଆସୁଛି କି ଏ ଗାଁର ଲୋକେ ଆଜି ବି ହାଟକୁ ଯାଇପାରନ୍ତିନି, ପ୍ରତ୍ୟେକ ଦିନ ପରିବା ହଉ କି ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି କି ସାମଗ୍ରୀ ରହିଛି କି ଖାଇବା ଜିନିଷ ରହିଛି, ସେମାନେ ପ୍ରତ୍ୟେକ ଦିନ ହାଟକୁ ଯାଇକି ଆଣିପାରନ୍ତିନି, ଆଉ ସେତିକି ସମ୍ବଳ ବି ସେମାନଙ୍କ ପାଖରେ ନାହିଁ, ତେଣୁକରି ସେମାନେ ଅଧିକ ଭରସା କରନ୍ତି ଜଙ୍ଗଲ ଉପରେ। ଆଉ ଜଙ୍ଗଲୀ ଜାତୀୟ ଖାଦ୍ୟ ପଦାର୍ଥ ଆଉ ଯେଉଁ ରହିଛି, ଯେଉଁ ଫଳମୂଳ ରହିଛି, ତାକୁ ନେଇକି ସେମାନେ ନିଜର ଭୋକ ମେଣ୍ଟେଇଥାନ୍ତି। ଟିକେ କଷା କଷା ଅଛି? ହଁ, କଷା କଷା ଟିକେ ବଢ଼ ନା, ଏତିକି ବଡ଼ ବଡ଼ କୋଇଟା ହବ, ଆଉ ଟିକେ ବଡ଼ ବଡ଼ ହେଲେ ଟିକେ ଖଟା ଖଟା ଲାଗିବ, ମିଠା ମିଠା ଲାଗିବ, ଟିକେ ବଡ଼ ବଡ଼ ହୁଏ। ଆର ସବୁ ସୁବିଧା ଅଛି ନା? କିଛି ସୁବିଧା ନୁହେଁ,
ପାଣି ସୁବିଧା ନୁହେଁ କି ଆଜି ଆମ ଯାହା ଖାଇବା ଜିନିଷ ମଥାରେ ମୁଣ୍ଡେଇକି ଦୁଇଟା ଆଣିବା ବ୍ୟାଗରେ କି ବସ୍ତାରେ ମୁଣ୍ଡେଇକି ଆଣିଲେ ଘର ପାଖରେ ଚଳିବା ଦେଶରୁ ଆଣିନା ଦେଶକୁ ଯାହା ଆସୁଛି ତୁମେ ଯେଉଁ ବାଟରେ ଆସିଲ ସେଇ ବାଟରେ ସବୁ ଆସୁଛି ଅନେକ ଲୋକଙ୍କ ଘରେ କବାଟ ନାହିଁ ମାନେ କ'ଣ କବାଟଟା କ'ଣ ପାଇଁ ନାହିଁ ଜଙ୍ଗଲ ଆମର ବହୁତ ଜଙ୍ଗଲ ଯେ କିନ୍ତୁ ଗଛ କାଟ କାହାର ଦେଉନାହାନ୍ତି ଯଦି ଗଛ ଗୋଟେ ଶାଗୁଣ ଗଛ ଆମେ ପଟା ଭିତରେ ନ କାଟିମୁ ସେଟା ବି ଆସିକି ଜବତ କରୁଛନ୍ତି ଗାର୍ଡ ଫରେଷ୍ଟ କବାଟ କାଟେ ଗଛ କାଟେ ଦେଉନାହାନ୍ତି କବାଟ ଲଗେଇତେ ହିଁ ଦେଉନାହାନ୍ତି ଆଉ ଯେବେ ପଇସା ପତ୍ର ହବ ଖରିଦି କରିକି ଆଣିକି ଲଗେଇବୁ ଆଉ ଏ ଦେଖୁଥିଲେ ମାଉସୀଙ୍କ କଥା ଶୁଣୁଥିଲେ କି ଯେଉଁ ବି ରାସ୍ତା ରହିଛି ସେଇ ରାସ୍ତାରେ ପ୍ରତ୍ୟେକ ଦିନ ସେମାନେ ଯିବା ଆସିବା କରନ୍ତି ଆଉ ଯେତେବେଳେ ସମ୍ଭବ ହେଇପାରେନି ଗାଁ ଭିତରେ ଏମିତି ଭୋକ ଉପାସରେ ଲୋକେ ଜୀବନ କାଟନ୍ତି ଜଙ୍ଗଲରୁ ଯଦି କିଛି ଫଳମୂଳ ଆସୁଛି ତ ତାକୁ ଖାଇକି ନିଜର ଭୋକ ମେଣ୍ଟାନ୍ତି ଆମେ ଆହୁରି ଭିତରକୁ ଯିବା କିଛି ଆହୁରି ଲୋକଙ୍କ ସହିତ ମିଶିବା ଗାଁ ବିଷୟରେ ଜାଣିବା ଗାଁ କଥା ଶୁଣିବା କେବଳ ତାଙ୍କରି ମୁହଁରୁ ଗାଁକୁ ପ୍ରବେଶ କରୁଥିଲେ ସେହି ସମୟରେ ଲୋକେ କହୁଥିଲେ ଏଠି ଜଳର ଅସୁବିଧା ପାଣିର ଅସୁବିଧା ଏଇଠି ବି ଲମ୍ବା ଲାଇନ୍ରେ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କୁ ପଚାରିବା ଦିଦି ପାଣି ପାଇଁ ଏଠି କ'ଣ ଲମ୍ବା ଲାଇନ୍ ଏମିତି ଛିଡ଼ା ହେବାକୁ ପରେ ଦିଦି ଯେମିତି ଗରା ଧରିଛନ୍ତି ତମେ ବାଲ୍ଟି ପାଇଁ ସେ ଧରିକି ଅପେକ୍ଷା କରୁଛ କ'ଣ ହଁ ସେଇର କ'ଣ କେମିତି ଟିକେ କହିବ ଏଇ ପାଣି ପାଇଁ ଆସିବୁ ଏଇଠି ଘଣ୍ଟେ ଦୁଇ ଘଣ୍ଟା ନ ବସିନେ ପାଣି ହଉନାହିଁ ଆଉ ପାଣି ତ ଟ୍ୟୁବୱେଲ୍ ତ ଅଛି ପୁଣି ପାଣି ନାହିଁ କ'ଣ ପାଣି ବାହାରୁନି ଆଉ କ'ଣ କରିବି ପାଣିର ସ୍ରୋତ କମ୍ ନା କ'ଣ ଅସୁବିଧା ଗାଧେଇବା ଖାଇବା ସବୁ ଏଠି ନା କଣ ଆଉ ଆଗରୁ ବେଶୀ ହଇରାଣ ପାଣି ନାହିଁ ଏବେ ଗୋଟେ ଟ୍ୟୁବୱେଲ ଦେଇଛନ୍ତି ଯେ ଗୋଟେ ଗୋଟେ ପାଣି ହଉଛି ଆଚ୍ଛା ଏବେ ଗୋଟେ ଟ୍ୟୁବୱେଲ କେତେ ଲୋକ ଅଛନ୍ତି ଗାଁରେ ଗୋଟେ ଗୋଟେ ନଳକୂଅ ହେଇଯାଉଛି ଅଣ୍ଟୁଛି କାମକୁ ଯିବେ ଘରକୁ ଆସିବେ ପାଣି ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେବେ କେତେ କଷ୍ଟକର ଆମର ବହୁତ କଷ୍ଟ ହେଉଛି ଲାଇନ୍ ବି ନାହିଁ କିଛି ଆମର କିଛି ନାହିଁ ଏଇଠି ଖାଲି ଅଣ୍ଡାଟାରେ ଶୁଣୁଥିଲେ ଗାଁ ଲୋକେ କହୁଥିଲେ କି ପାଣି ପାଇଁ ଏଠି ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୁଅନ୍ତି ଆଉ ଯେତିକି ବି ପରିବାର ଅଛନ୍ତି ସମୁଦାୟ ଯଦି କହିବା ଦୁଇଟି ନଳକୂଅ ଅଛି ଗୋଟିଏ ଗାଁର ଟିକେ ବାହାରେ ଅଛି ଗୋଟେ ଗାଁର ଭିତରେ ଅଛି ଯେଉଁଟା ଲୋକଙ୍କ ପାଇଁ ସୁବିଧା କରିବା ପାଇଁ ଗାଁ ଭିତରେ ଅଛି ସେଇଠୁ ପାଣି ଠିକ୍ସେ ବାହାରୁନି ଏଇଠି ଲମ୍ବା ଲମ୍ବା ଲାଇନ୍ରେ ସବୁ ଛିଡ଼ା ହେଉଛନ୍ତି ଗାଧେଇବା ଖାଇବା ସବୁ ଡେଲିରେ ଯାହା ଆମର ପାଣି ଆବଶ୍ୟକତା ହେଇଥାଏ ଏଇ ଗୋଟିଏ ଜାଗାରୁ ସେମାନେ ନେଉଛନ୍ତି ତ ଏଇଠୁ ଅନୁମାନ ଲଗାନ୍ତୁ ଯେତେବେଳେ ଆମକୁ କୁହାଯାଏ ଜଳ ହିଁ ଜୀବନ ଆଉ ଏଇ ଖରା ମାସରେ ଏମାନେ ପାଣି ବୁନ୍ଦାଙ୍କ ପାଇଁ ଏଠି କେତେ ଡହଳ ବିକଳ ହେଉଛନ୍ତି ସେଇ ନେତାମନ୍ତ୍ରୀମାନଙ୍କୁ କହିବି ଏବଂ ସେଇ ସରକାରୀ ଅଫିସର ସେଇ ଅଧିକାରୀମାନଙ୍କୁ କହିବି କି ଆପଣମାନେ ଏଇ ରିପୋର୍ଟ ଯଦି ଦେଖୁଛନ୍ତି ନା ଏମାନଙ୍କ ପାଇଁ ଜଳର ବ୍ୟବସ୍ଥା ପ୍ରଥମେ କରନ୍ତୁ କାହିଁକି ନା ଜଳଦାନ ମହାପୁଣ୍ୟ ବୋଲି କୁହାଯାଏ ହୁଏତ ସେୟା ଭାବନ୍ତୁ କି ଆମେ ଜଳ ଦାନ କରୁଛୁ କିନ୍ତୁ ସରକାରୀ ଅର୍ଥରୁ ଏମାନଙ୍କୁ ବିନିଯୋଗ କରାଯାଇକି ତାକୁ ଲଗାଯାଇକି ଏମାନଙ୍କୁ ପ୍ରଥମେ ଟିକେ ଜଳର ବ୍ୟବସ୍ଥା କର ପାହାଡ଼ି ଗାଁଟିଏ ଏଠି ପ୍ରକୃତି ସହିତ ମଣିଷମାନଙ୍କର ଖୁବ୍ ନିବିଡ଼ତା କୋଳା ଖୋଳା ଖଜୁରୀ ସାଙ୍ଗକୁ ଗଛରେ ଭରପୁର ପଣସ ପୁଣି ଗଛରେ ପାଚିଲା ବେଲର ମହକ ନଅର କୋଳି ସହିତ ଲଙ୍କା ଲୁଣର ଆସର ସତରେ ସୌନ୍ଦର୍ଯ୍ୟ ପିପାସୁ ଦର୍ଶକୀୟ ଦୃଷ୍ଟିରେ ଏ ପାହାଡ଼ି ଗାଁଟି ଖୁବ୍ ସୁନ୍ଦର ହେଲେ ଜୀବନ ଜୀବିକାକୁ ନେଇ ନୀତି ଜୁଝୁଥିବା ଏ ଗାଁର ମଣିଷମାନଙ୍କୁ ଭେଟିଲା ପରେ ଲାଗୁଛି ଯାହା ଦୃଶ୍ୟମାନ ଏ ଗାଁ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏ ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ନିଜର ଜୀବନ କାଟୁଥିବା ଗଡ଼ସାହି ପଞ୍ଚାୟତର ପିଣ୍ଡାବସା ଗାଁର ସବୁ ଲୋକଙ୍କ କଥା ଆପଣମାନେ ଶୁଣିଲେ
କେମିତି ଜୀବନ କାଟୁଛନ୍ତି, ତାଙ୍କର ଜୀବନଶୈଳୀ କ'ଣ, ସବୁ ଚିତ୍ର ଆପଣମାନେ ଦେଖିଲେ। ଆଉ ଏଇଠି ବିକାଶ କେତେ ସତ କେତେ ମିଛ କିନ୍ତୁ ପରଖିବାର ଦାୟିତ୍ୱ କେବଳ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା। ଜନଡିଟ ଅଯୋଧ୍ୟାକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ କିଛି ଲୋକଙ୍କ ସହିତ ନୂଆ ଏକ ଗାଁରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।